ଯେ 2 ଦିନ ତଳେ ଆମର କେନ୍ଦ୍ରାପଡ଼ା ଜଣେ କାର୍ଯ୍ୟରତ ସାମ୍ବାଦିକ ଯେଉଁ ଲେଡ଼ି ଡନ୍ ପୋଲିସ କର୍ମଚାରୀ ଆମକୁ ଯେଉଁ ମାଡ଼ ମାରିଥିଲେ ତାଙ୍କୁ ରାଜରାସ୍ତାରେ, ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ନିଲମ୍ବିତ କରାଯାଇନି ନା ତାଙ୍କୁ ଗିରଫ କରାଯାଇନି। ଆମର ମିଡ଼ିଆ ବ୍ରଦର୍ସ ତରଫରୁ ଦାବି ରହୁଛି କି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଯଦି ତାଙ୍କୁ ଗିରଫ ନ କରାଯାଏ ତାହେଲେ ଆମେ ରାଜରାସ୍ତା ଗୋଲେଇବୁ, ଅକଚକ ସବୁ ବନ୍ଦ କରିବୁ। ଏବଂ ଆଉ ଗୋଟେ କଥା ମୁଁ ରାଜ୍ୟ ସରକାର କହି ରଖିବି, ୱେବ୍ ମିଡ଼ିଆ ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରାଯାଉ, ଯେଉଁଥିରେ ୱେବ୍ ମିଡ଼ିଆର ଭାଇମାନେ ଏବଂ ସାମ୍ବାଦିକମାନେ ସମସ୍ତେ କେମିତି ସୁରକ୍ଷିତ ରହିବେ ତାହା ରାଜ୍ୟ ସରକାର ନିଶ୍ଚିନ୍ତ ଭାବେ ଗୋଟେ ଚିନ୍ତା କରନ୍ତୁ ଏବଂ ଏହାକୁ ଗୋଟେ ଗାଇଡ଼ଲାଇନ୍ ଭାବେ ଦିଅନ୍ତୁ ରାଜ୍ୟ ସରକାରଙ୍କୁ। ଏତିକି ମୋର ଅନୁରୋଧ ରାଜ୍ୟ ସରକାରଙ୍କୁ।